ସହରର ଆଲୋକ ଯେତେ ଝଲମଲ କଲେ ବି ମୋ ଗାଁର ସକାଳର ସୂର୍ଯ୍ୟକିରଣ ଭଳି ସୁନ୍ଦର ଆଉ କିଛି ନାହିଁ। ଏଠି ମାଟିର ବାସ୍ନାରେ ଗୋଟେ ଅଲଗା ଆପଣାପଣ ଅଛି। ପବନରେ ମିଶିଥିବା ଶୀତଳତାରେ ଗୋଟେ ଶାନ୍ତି ଅଛି। ଆଉ ଗାଁର ପ୍ରତିଟି ରାସ୍ତାରେ ଲୁଚି ରହିଛି ଆମ ପିଲାଦିନର କାହାଣୀ। ସକାଳୁ ଶୁଣାଯାଉଥିବା ପକ୍ଷୀଙ୍କ ଡାକ, ଦୂରକୁ ଦେଖାଯାଉଥିବା ସବୁଜ କ୍ଷେତ, ଗଛର ଛାଇ ତଳେ କିଛି ସମୟ ବସିବା, ସନ୍ଧ୍ୟାରେ ମାଟି ରାସ୍ତା ଉପରେ ଚାଲିବା, ଏଇ ଛୋଟ ଛୋଟ ମୁହୂର୍ତ୍ତ ହିଁ ଜୀବନକୁ ସୁନ୍ଦର କରିଦିଏ। ସହରରେ ସୁବିଧା ହୁଏତ ଅଧିକ ମିଳିଯିବ, କିନ୍ତୁ ଗାଁର ଲୋକଙ୍କ ଭଲ ପାଇବା ଭଳି ଆପଣାପଣ ସବୁଠି ମିଳେ ନାହିଁ। ଆମ ଗାଁର ମାଟିରେ ଯେଉଁ ଶାନ୍ତି ଅଛି, ସେଇ ଶାନ୍ତିକୁ କୌଣସି ବଡ଼ ସହରର ଆଲୋକ କିଣିପାରିବ ନାହିଁ। ଆମେ ଯେତେ ବଡ଼ ହେଇଯାଉ, ଯେତେ ଦୂରକୁ ମଧ୍ୟ ଚାଲିଯାଉ, ମନର ଗୋଟେ କୋଣରେ ଆମ ଗାଁ ସବୁବେଳେ ସେମିତି ହିଁ ରହିଥାଏ। ସହରର ଭିଡ଼ ଭିତରେ ଯେତେ ଦୂର ଚାଲିଯାଅ, ମନଟା କିନ୍ତୁ ବାରମ୍ବାର ଫେରିଆସେ ସେଇ ଜାଗାକୁ, ଯେଉଁଠି ଆମ ପିଲାଦିନ କଟିଥିଲା। ଏଇ ମାଟି ରାସ୍ତାରେ କେତେ ଯେ ମୋ ସ୍ମୃତି ଲୁଚି ରହିଛି। କେବେ ଖାଲି ପାଦରେ ଦୌଡ଼ିଛୁ, କେବେ ସାଙ୍ଗମାନଙ୍କ ସହ ଖେଳିଛୁ, ଆଉ କେବେ ସନ୍ଧ୍ୟା ହେଲେ ଘରକୁ ଯିବାକୁ ମନ ହିଁ କରିନି। ସହରରେ ସବୁ କିଛି ମିଳେ, କିନ୍ତୁ ଏଇ ଗାଁର ପବନରେ ଯେଉଁ ଶାନ୍ତି ଅଛି, ସେଇ ଶାନ୍ତି ବୋଧେ ଆଉ କେଉଁଠି ବି ମିଳେନି। ଗଛର ଛାଇ, ପୋଖରୀ ପାଣି, ଆଉ ଦୂରକୁ ଦେଖିଲେ ସବୁଜ ସବୁଜ କ୍ଷେତ, ସବୁକିଛି ମନକୁ ଗୋଟେ ଅଲଗା ପ୍ରକାରର ଖୁସି ଦିଏ। ଜୀବନ ଆମକୁ କେତେ ଦୂରକୁ ନେଇଯାଉନା କାହିଁକି, ଆମ ମନର ଗୋଟେ କୋଣରେ ସବୁବେଳେ ଆମ ଗାଁ ହିଁ ରହିବ। କାରଣ ଯେଉଁଠି ଆମ ପିଲାଦିନର ସ୍ମୃତି, ସେଇ ଜାଗା ହିଁ ଆମ ପାଇଁ ସବୁଠୁ ସୁନ୍ଦର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ।